CHAOS। କହିଲେ ଦେଖି ଏହି ଶବ୍ଦଟିର ଉଚ୍ଚାରଣ ଚାଓସ୍ ନା ଚେଓସ୍ ନା କ'ଣ ହେବ? 90% ପିଲାମାନେ ଏହି ଶବ୍ଦର ଉଚ୍ଚାରଣ ଭୁଲ ପଢ଼ନ୍ତି। ତେବେ ଆସନ୍ତୁ ଜାଣିବା ଏହାର ସଠିକ୍ ଉଚ୍ଚାରଣ କ'ଣ ହେବ। ତେବେ ଏହି ଶବ୍ଦଟିର ସଠିକ୍ ଉଚ୍ଚାରଣ ଚେଓସ୍ କି ଚାଓସ୍ ହେବ ନାହିଁ। ଏହାର ସଠିକ୍ ଉଚ୍ଚାରଣ କେଓସ୍ ହେବ। କାରଣ ଇଂରାଜୀ ଶବ୍ଦ ଉଚ୍ଚାରଣର ଏକ ନିୟମ କହୁଛି ଗ୍ରୀକ୍ ମୂଳ ଭାଷାରୁ ଆସିଥିବା ଇଂରାଜୀର ଅନେକ ଶବ୍ଦରେ CHର ଉଚ୍ଚାରଣ କ ହୁଏ। ଉଦାହରଣ ସ୍ୱରୂପ ସ୍କୁଲ, ଏଠାରେ ମଧ୍ୟ CHର ଉଚ୍ଚାରଣ କ ଉଚ୍ଚାରଣ ହୋଇଛି। 2ରେ ହେଲା ଇକୋ, ଏଥିରେ ମଧ୍ୟ CHର ଉଚ୍ଚାରଣ କ ହୁଏ। ଏବଂ ଷ୍ଟମକ୍, ଏଥିରେ ମଧ୍ୟ CHର ଉଚ୍ଚାରଣ କ ହୁଏ।